ଯାହା ଏ ସରକାର ଯାହା କଲାଣି ତାଙ୍କର ସେମାନେ ତାଙ୍କର ରିପୋର୍ଟ ଅନୁଯାୟୀ ଯେ ଏମାନେ ଭଲ କରୁଛନ୍ତି ବୋଲି ଭାବି ଆଉ ସମୟ ନଦେଇ ବୋଲେ କଂଗ୍ରେସ ବାଲା ପାଖରେ ପଇସା ନାହିଁ, ସହଜ ତ ପଇସା ନାହିଁ, 25 ବର୍ଷ ହେଲା ଶାସନ ନାହିଁ, ସହଜେ ପଇସା ନାହିଁ, ଫେର ପଞ୍ଚାୟତ ନିର୍ବାଚନ, ତା'ପରେ ପରେ ତା ବାସିଦିନ ଅର୍ବାନ ନିର୍ବାଚନ, ଏ ରିଜଲ୍ଟ ନ ବାଣୁ ଅର୍ବାନ ଡିକ୍ଲେୟାର କଲେ ବୋଲେ ଆମେ ଧୋଇ ହେଇକିରି ଅଛୁ, ଆମେ ପୋଛି ହେଇକିରି ପଳାଇବୁ ଆଉ, ସେଥିପାଇଁ ତାଙ୍କ ସେ କଥା ନା ଅଣ୍ଟା ସଳେଇନୁ, ତାଙ୍କର ଅଣ୍ଟା କ'ଣ, ଅଣ୍ଟା ତ ବହୁତ ଦୂରର କଥା, ବାଳ ବି ସଳଖିବାକୁ ସମୟ ନାହିଁ, ଦେଇନାହାନ୍ତି ବାଳ ବି ସଳଖିବାକୁ ଦେଇନାହାନ୍ତି, ଲୋକଙ୍କ ଇଚ୍ଛା ଆଉ ଆଉ ଲଢ଼ିବାର ବଳ ବି ନାହିଁ, ଆମ ଅଣ୍ଟାରେ ବଳ ନାହିଁ କି ମୁଣ୍ଡରେ ବୁଦ୍ଧି ନାହିଁ, ମୁଣ୍ଡର ବୁଦ୍ଧି ପଳେଇଲାଣି ହେରି ତଳକୁ, ଆଉ ବାଳ ସବୁ ସାଏଁ ସାଏଁ ଉପୁଡ଼ି ଗଲାଣି, ଅଣ୍ଟା ବ୍ୟାଣ୍ଡ ହେଇଗଲାଣି ଇଲେକ୍ସନ୍ ଫେସ୍ କରିକିରି। ନମସ୍କାର ଦର୍ଶକ ବନ୍ଧୁ, ୱେବ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ, ଆପଣ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।